ଆମର ଗାଁର ସମସ୍ୟା କୌଣସି ଗୋଟେ ଦିନ କୌଣସି ଗୋଟେ ମିଟିଂରେ ନେଇକି ବ୍ଲକରେ କହିବ ସମିତିର ଦାୟିତ୍ୱ ହେଉଛି ବ୍ଲକରେ ନେଇକି ସମିତି ଦାୟିତ୍ୱ ଉପସ୍ଥାପନ କରିବ ଗୋଟେ ଦିନ କୁଶ୍ଚିନ୍ କରିନାହାନ୍ତି ମୁଁ ଅଛି ସରପଞ୍ଚ ବଡ଼ ପିଲାଙ୍କ ସରପଞ୍ଚ ହିସାବରେ ମୋ ପଞ୍ଚାୟତରେ ମୁଁ ଦାୟୀ ରହିବି ଠିକ ଆଜ୍ଞା ସାର୍ ମୁଁ କରିବି ଶୁଣନ୍ତୁ ଆପଣ ଆମେ ତ ସାର୍ କ୍ୱେଶ୍ଚିନ୍ ପଚାଶ ଆପଣ କୌଣସି କ୍ୱେଶ୍ଚିନ୍ ଦେଇକି ପାଣି ଦେଇଛି ବୁଝିପାରିଲେ ନା ଆମକୁ ହ୍ୟାଣ୍ଡ ପମ୍ପ ବି ନାହିଁ ଆମେ ମାଇକି ଆମର ଦଶ ପୂଜା ବୋଲି ଚଳୁଛୁ ଆମର ଦଶ ପୂଜା ବିନା କାଖେଇବୁ ଆମେ କାମ କରୁଛୁ जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।